ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳେ ଟିକେ ଆରମ୍ଭ ହୋଇଥିଲା ଠାକୁରଙ୍କ ପୂଜାରେ। ମୁଁ ସକାଳୁ ଉଠି ଠାକୁରଙ୍କ ପୂଜା ସାରି ସାରିବା ଭିତରେ ବୋଉ ଏଠି ଦାଣ୍ଡରେ ଦେଉଥିଲା ପଣା। ତାପରେ ମୋତେ ମିଳିଯାଇଥିଲା ମହାଦେବଙ୍କର ପ୍ରସାଦ। ପ୍ରସାଦ ପାଇସାରିବା ପରେ ମୁଁ ଯାଇଥିଲି ଗାଈମାନଙ୍କ ପାଇଁ କିଛି। ଖରା ଦିନରେ ତ ସେମାନଙ୍କର ପାଣିର ଆବଶ୍ୟକତା ବହୁତ ସାରା ରହିଛି, ସେଥିପାଇଁ ମୁଁ ଏଠି ପାଣି ପକାଇଦେଲି ତାଙ୍କ ପାଇଁ। ତାପରେ ଯାଇଥିଲି ମୁଁ ଆମ୍ବୁଲ ଶୁଖାଇବା ପାଇଁ। ଆମ୍ବୁଲ ଏଠି ଶୁଖେଇ ସାରିଲା ପରେ ଆଜି ଖାଇବାର ଥିଲା ପଖାଳ। ପଖାଳ ଖାଇବା ପାଇଁ ମୁଁ ଏଠି ଭାଜି ନେଇଥିଲି ବଢ଼ି, ତା ସହିତ କଲରା ଆଳୁ ଭଜା। ଯେହେତୁ ସାଙ୍ଗମାନେ, ଏତେ ଜୋର ଗରମ ହେଉଛି ନା, ପଖାଳର ତ ନିହାତି ଆବଶ୍ୟକତା ରହିଛି। ଏଠି ଭଜା ଭାଜିବା ଭିତରେ ଆସିଯାଇଥିଲା ଗୋଟେ ଆଇସ୍କ୍ରିମ୍ ବାଲା। ଆଇସ୍କ୍ରିମ୍ କିଣି ଖାଇସାରିବା ପରେ ଭଜା ମୋର ରେଡ଼ି ହେଇଯାଇଥିଲା। ଆଜି ପଖାଳରେ ଥିଲା ଆମ୍ବ, ଆଳୁ ଚୋଖା, କଲରା ଆଳୁ ଭଜା, ବଢ଼ି, ପଖାଳ ଭାତ। ଖାଇସାରି ସାଙ୍ଗମାନେ, ମୁଁ ଶୋଇକି ଉଠିଲା ପରେ ସନ୍ଧ୍ୟାରେ ମୋତେ ମିଳିଯାଇଥିଲା ଗୋଟେ ରୂପା ମୁଦି, ତା ସହିତ କିଛି ଜଳଖିଆ। ଜଳଖିଆ ଥିଲା ଆଳୁଚପ, ବରା, ପିଆଜ। ସୋମବାର ଥିବାରୁ ରାତିରେ ଆମର ହେବାକୁ ଥିଲା ବିରି ଚକୁଳି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟିଏ ବ୍ୟୁଟିଫୁଲ୍ ବ୍ଲଗ୍ରେ।